हेलो फ्रेंड जय जगन्नाथ वेलकम टू माय चैनल केमती अच्छे आशा कर समस्त बहुत भले थे मुझे बहुत ही भलर अच्छी तो आज आप सेयार करने जाऊँ गोटे लंग वीडियो हल गोटे हवा जाऊँगी बहुत दिन वीडियो मत छाड़ी सर्ट भी छाड़ूनी मैंने अपडेट ना यूट्यूब बट आज छाड़ी कहीं बहुत सारा जिनस मगेची नायिकारु जमती कि बहुत सारा तो हेयर स्टाइल गुड़ा सब जगह मगेची सब सेयार करी आपण मैंने सब पाइबे मोर अनबॉक्सिंग वाला वीडियो सब पाइबे कौन कौन मगेई तो चलो फ्रेंड्स तो मोर तो बहुत सारा पार्सल आमती कह गले माने प्राइस है निहत भाव 17,000 ता अंडर ही अच्छी मो प्राइस आउ तो आउ जिनस अच्छी निहत भाव 21 रू 22 भितर आपण प्राइस सब साइड देखा कहीं मोर तो रिसेंटली प्राइस किसी मन ना कारण एबे चलची पिंक लव सेल तो सेल चलची 16 पाई पर्यंत ही थिला बट मोर आसी 2 दिन पूर्व आसला बट सेमती किसी कारण जो मते डेलीवरी बॉय आनी दे नथिले तो टिके लेट करथिले तो ସେଥିପାଇଁକିନା ତ ମୋର ସବୁ ପଳେଇ ଆସିଛି ଆଜି ଆପଣ ମାନେ ତ ବହୁତ ଏକ୍ସାଇଟେଡ ମୁଁ ଅଛି କାହିଁକିନା ମୋର ମେକଅପ୍ ଜିନିଷଟା ମୋର ବହୁତ ହି ଫେଭରେଟ ଆପଣ ଜାଣିଛନ୍ତି ଯୋଉମାନେ ବି ମୋର ଭିଡିଓଜ ପାଖରେ ଦେଖୁଥିବେ ତ ଚାଲନ୍ତୁ ଗୋଟେ ଗୋଟେ ବକ୍ସ ଆଣି ଗୋଟେ ଗୋଟେ ବକ୍ସ ଦେଖିବି ଏଠି ମୋର 4ଟା ବକ୍ସ ଆକ୍ଚୁଆଲି ବଡ ବଡ ବକ୍ସ ତ ଏଇ 2ଟା ବକ୍ସ ମୁଁ ଫାଷ୍ଟ ଦେଖଉଛି ଆଦେହରେ କଣ ସବୁ ଅଲରେଡି ଦେଖି ସାରିଲେଣି ଖୋଲିକିନା ଦେଖେଇବି ଆପଣମାନଙ୍କୁ ଆଦେହରେ ସବୁ କଣ ଅଛି ଅଲଗା ଅଲଗା ଜାଗାରେ ସବୁ ପଶିଥିଲା ବଟ୍ ମୁଁ ଆକୁ ଆଡଜଷ୍ଟମେଣ୍ଟ କରିଦେଇଛି ଠିକ ଅଛି ଏଇ ଛୋଟ ବକ୍ସ ମୁଁ ରଖିଛି କଣ ଖୋଲିକି ଅଲରେଡି ଦେଖି ସାରିଛି ବଟ୍ ଦେଖୁଛି ଆପଣମାନଙ୍କୁ ଏଟା ହଉଛି ବ୍ରୋନସନ ର ବ୍ରୋନସନ ପ୍ରଫେସନାଲ ଯୋଉ ଆପଣ ମାନେ ଏଟା ବହୁତ ହି ଭଲ ବ୍ରାଣ୍ଡ କହିବାକୁ ଗଲେ ଶସ୍ତା କିନ୍ତୁ ବହୁତ ହି ଭଲ ବ୍ରାଣ୍ଡ ତ ଏଇଟା ଗୋଟେ ବିୟୁଟି ବ୍ଲେଣ୍ଡର ସ୍ପଞ୍ଜ ଗୋଟେ ମଗେଇଥିଲି ଯାହାକି ଏଟା ମଗେଇଥିଲି 2ଟା ଠିକ ଅଛି ଏଇଥିରେ 2ଟା ମଗେଇଥିଲି ମୁଁ प्राइस आई डोंट नो बट मु आपन माने देखेदेबी 2टा मगेइथिले केते टमर पड़थिला आ गोटे मगेइथिली पिज्जा पव एटा भी ब्रोनसन रो पिज्जा पव आर प्राइस सेमती 100 पड़थिला ए 2टा को मिसी 100 समथिंग पड़थिला तो आपन मानन को हाँ देखिबा सहित मु सब रखी भी देबी काहे बहुत सारा दिन होला मु रखी पारनी आ जो मैंने मोर मेकअप वीडियो देखुथिबे जदि आपण माने भल लागिथबो तो आपण माने जाईकी मते कहि पारिबे आपण मानकर जदि भी किछि मेकअप थिबो तो आपण मानक सब जणैबी सो फ्रेंड्स मो वॉइस दबार कारण एटा कि मो माइक रो ही माने बैटरी सरीगला चार्ज सरीगला हेतपेगा मु दे पारनी तो गोटे बॉक्स ऑलरेडी जाइए 2टा बॉक्स मत सॉरी जो गोटे छोटा बॉक्स जाइए एटा हो सेकेंड बॉक्स जो भी बहुत सारा जिनस रही तो आपण मानक खोलिकी गोटे गोटे सब देखा आउ बहुत ही बढ़िया माने मत एत बहुत खुशी लगुच कि निजपाई किसी करना आउ तो ये सब जिनस नहीं आसी किसी कम आसो बोलिकिना आगक से नहीं आसी तो कौन कौन यही जरी अच्छी से भी आपण मानक देखी सब माने रखिला बेलू मत माने भल लगन से ही मुझे भल भाव अल्प अल्प कि बाहर करुँच आपण मानक देखा आउे ये 2टा मगेइली फॉरएवर 52 अल्ट्रा डेफिनेशन प्रो आर्टिस्ट रो 2टा फाउंडेशन जोटा कि गोटे कैरामेल आ गोटे होची कैरामेल आ गोटे बोधे होची आ गोटे कस्टर्ड सेट लगन सेटा 2टा मगेइली ता सहित मगेइली ये सेटाफिल मॉइस्चराइजर जोटा कि ड्राई स्किन यहाँ हूँ गोटे पारुल गर्ग सिंदूर टोटाल लिक्विड आ ड्राई माने पाउडर सिंदूर 2टाक अच्छी ब्राइडल बहुत ही बढ़िया तो से तो तापरे सब माने जोटा कि मगेज आप तो खोलिक देखिपारे टाइम ना बट बहुत सारा जिनस माने रही जाइए मु बहुत बड़ वीडियो भी से मुझे देखई पारुनी तापर एटा हूँ थर्ड माने बॉक्सटा जो कौन कौन पैसा आप देखा आधे पशिला कलर आइकनिक गोटे कलर मगेइली जोटा टंग कह गले कहते तार 22 सेट थिला आटा बहुत ही बढ़िया जोटा कि आप यूज कर आसबार है मोर बहुत सारा प्रैक्टिस करार अच्छी कहीं मु प्रैक्टिस कले ही निजे जापर कि कौटा केमती कौन हम आ बहुत ही हाई प्राइस माने 4,000 टंकार दाम पड़ा मत
ଆଉ ବାପରେ ବାପ ଏ ତ ବହୁତ ହି ମାନେ ଅଧିକା ପ୍ରାଇସ୍ ଆପଣମାନେ ଦେଖିବାଠୁ 4000 ଲେଖା ହେଇଛି, ବଟ୍ ବହୁତ ଟିକେ ଶସ୍ତାରେ ମୋତେ ମିଳିଥିଲା। ଆପଣମାନଙ୍କୁ ମୁଁ ଦେଖେଇଦେବି, ସବୁ ଆପଣମାନଙ୍କୁ ମୁଁ ଦେଇଦେବି, ତା'ର ମାନେ ଲିଙ୍କ୍ ଦେଇଦେବି, ମାନେ ତା'ର ପଇସା ଦେଇଦେବି କେତେ ଟଙ୍କା। ଯଦି ଆପଣମାନେ କହିବେ ମୋତେ କମେଣ୍ଟ ବକ୍ସରେ, ମୁଁ ସବୁ ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ଯେଉଁଟାକି ଆପଣମାନଙ୍କୁ ଦେଖିବାକୁ ସହଜ ହେବ। ତ ତାପରେ ମୁଁ ମଗେଇଥିଲି ଗୋଟେ ଟାପ୍ଟର ସ୍ୱାସପୁର ଗୋଟେ ହୋଲ୍ ସ୍ପ୍ରେ, ଯେଉଁଟାକି ଆମେ ଯେତେବେଳେ ହେୟାର ଷ୍ଟାଇଲ୍ କରୁଛେ ତାକୁ ମାନେ ସ୍ପ୍ରେ ରଖିବା ପାଇଁ ଗୋଟେ ରଖିଥିଲି। ଆଉ ଏଇଟା ହେଉଛି ଲାଷ୍ଟ ବକ୍ସ, ଯେଉଁଟାକି ବହୁତ ହି ବଡ଼, ମାନେ ବହୁତ ହି ଜିନିଷ ଅଛି, ଯେଉଁଟାକି ବହୁତ ହି ଏକ୍ସପେନ୍ସିଭ୍ ମଧ୍ୟ ଅଛି। ତ ଆପଣମାନଙ୍କୁ ଦେଖାଉଛି ଧୀରେ ଧୀରେ, ଆପଣମାନେ ଜାଣିପାରିବେ କ'ଣ କ'ଣ ହାତରେ ଅଛି। ଆଉ ଖୋଲିକି ସାଙ୍ଗେ ସାଙ୍ଗେ ମାନେ ତାକୁ ରଖିବି ଦେବି, କାହିଁକିନା ବହୁତ ହି ସାରା ଜିନିଷ ରହିଯାଉଛି ସେଥିପାଇଁକା। ତ ମୋତେ ଟିକେ ଅସୁବିଧା ଆକ୍ଚୁଆଲି ହେଉଛି, ବାହାର କରିକି ପୁରେଇଲା ବେଳକୁ ଟିକେ ଅସୁବିଧା ଥିଲା। ସେଥିପାଇଁକା ମୁଁ ଧୀରେ ଧୀରେ ଯାହା ବାହାର କରୁଥିଲି ତାକୁ ହିଁ ପୁରଉଥିଲି। ସେ ବକ୍ସରେ ଫାଷ୍ଟ ବାହାରିଥିଲା ଏଇଟା ହେଉଛି ଗୋଟେ ଷ୍ଟ୍ରେଟନର୍, ଯେଉଁଟାକି ସେଇ ଆଇକନିକ୍ ବ୍ରାଣ୍ଡର। ଆଇକନିକ୍ର ମୁଁ ଦୁଇଟା ଏକାଥରେ କମ୍ବୋ ନେଇ ଆସିଥିଲି, ଷ୍ଟ୍ରେଟନର୍ ଆଉ ଡ୍ରାୟର୍, ଦୁଇଟା କମ୍ବୋ ନେଇ ଆସିଥିଲି। ଏବେ ଆଣିଛି, ବଟ୍ ମୁଁ ପଛରେ ଆହୁରି ବହୁତ ସାରା ଏକ୍ସପେନ୍ସିଭ୍ ବାଲା ଜିନିଷ ଆଣିବାକୁ ପଡ଼ିବ, ନହେଲେ ହେବନି। ତ ମୁଁ ଅଳ୍ପ କିନା ଆଣୁଛି। ଆଉ ତ ଏଇ ଦୁଇଟା ହିଁ ଜିନିଷ ଅଛି, ଯେଉଁଟାକି ମୋତେ 4100 ଆଇ ଥିଙ୍କ ପଡ଼ିଯାଇଥିଲା କେତେ ଗୋଟେ। ମୁଁ ଆପଣମାନଙ୍କୁ ଦେଇଦେବି ସବୁ ତା'ର ପଇସା। ତ ଏଇଟା ଗୋଟେ ମୋତେ ମିଳିଥିଲା ଫ୍ରିର କ୍ୟାରେକ୍ଟରର ଗୋଟେ ପାଉଚ୍। ଏଇଟା ବହୁତ ହି ସଫ୍ଟ, ବହୁତ ହି ବଢ଼ିଆ, ମୋତେ ବହୁତ ହି ବଢ଼ିଆ ଲାଗିଲା ଏ ପାଉଚ୍ଟା। ଆଉ ବହୁତ ହି ନରମଟା, ଏଇଟା ମୋତେ ବହୁତ ହି ହାପି। ଗୋଟେ ଫ୍ରି ମିଳିଛି, କିନ୍ତୁ ବହୁତ ଭଲ ଜିନିଷ ହିଁ ମିଳିଛି ସେଥିପାଇଁକିନା। ଆଉ ତାପରେ ଆପଣମାନଙ୍କୁ ଖୋଲିକି ଦେଖାଉଛି ଗୋଟା। ଏଇଟା ହେଉଛି ମିକ୍ସିଂ ପ୍ୟାଲେଟ୍, ଯେଉଁଟାକି ହେଉଛି ବ୍ରୋନସନ୍ର ମଧ୍ୟ। ଆଉ ବ୍ରୋନସନ୍ର ବହୁତ ଭଲ କ୍ୱାଲିଟି ମଧ୍ୟ ଆସିଛି ସବୁକିଛି। ତ ଏଇଟା ହେଉଛି ମିକ୍ସିଂ କରିବା, ମାନେ ମେକଅପ୍ ଯେତେବେଳେ ବି ଆମେ ମାନେ ଫାଉଣ୍ଡେସନ୍ ବଗେରା ମିକ୍ସିଂ କରୁଛେ, ଲିପଷ୍ଟିକ୍ ବଗେରା ମିକ୍ସିଂ କରିକିନା ଯେତେବେଳେ ଆମେ ୟୁଜ୍ କରୁଛେ, ସେତେବେଳେ ହିଁ ଆମକୁ ଏଇଟା ଦରକାର ହୁଏ। ସେଥିପାଇଁ ଆର ପ୍ୟାଲେଟ୍ ଅଛି, ଆର ସବୁ ସ୍ପାଚୁଲା ବଗେରା ବି ଅଛି, ଯେଉଁଟାକି ଆପଣମାନେ ୟୁଜ୍ କରିପାରିବେ। ତ ଏଇଟା ବହୁତ ହି ବଢ଼ିଆ ଥିଲା, ଯେଉଁଟାକି ଏଇଟା ମୁଁ ମଗେଇଛି। ଆଉ ଆର ସେଇ ପ୍ରାଇସ୍ ଆଇ ଥିଙ୍କ 200 କେତେ କେଜାଣି ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ସବୁ ଦେଖେଇ ନେବି କେତେ ଟଙ୍କା କ'ଣ ପଡ଼ିଛି। ଏଇଠି ଆପଣମାନଙ୍କୁ ସବୁକିଛି ଆପଣମାନଙ୍କୁ ମିଳିଯିବ। ତ ତାପରେ ମୁଁ ଗୋଟେ ମଗେଇଥିଲି କ'ଣ ନା, ଏଇଟା ମଗେଇଥିଲି ଗୋଟେ ସେଇ ଯେଉଁଟା ବ୍ରୋନସନ୍ର ପ୍ରଫେସନାଲ୍ର ଗୋଟେ ହେୟାର୍ କ୍ରିମ୍ପିଂ ମେସିନ୍। ମୁଁ ଆଇକନିକ୍ର ଏଥିପାଇଁକା ମଗେଇଲିନି, କ'ଣ ପାଇଁ ନା, ସବୁ ଯଦି ଆଇକନିକ୍ର ମଗେଇବି ନା, ମୁଁ ମାନେ ବ୍ରାଣ୍ଡ ମୁଁ ଜାଣିପାରିବିନି, କାହିଁକିନା ସେଟା ଟିକେ ବେଶୀ ହାଇ ପ୍ରାଇସ୍ ପଡ଼ୁଥିଲା। ସେଥିପାଇଁ ମୋ ପାଖରେ ବଜେଟ୍ ବି କମ୍ ଥିଲା। ସେଥିପାଇଁ ମୁଁ ବ୍ରୋନସନ୍ର ଫାଷ୍ଟ ଯେହେତୁ ବିଗିନର୍ ମୁଁ, ସେଥିପାଇଁକା ହିଁ ମଗେଇଛି କ୍ରିମ୍ପର ବ୍ରୋନସନ୍ର। ମଗେଇବା ଧୀରେ ଧୀରେ ଆଇକନିକ୍ର। ଆଉ ତ ତାପରେ ମୁଁ ମଗେଇଛି ଗୋଟେ ରିକୋର ବ୍ଲାକ୍ କାଜଲ୍, ଯେଉଁଟାକି ବହୁତ ହି ସ୍ମଚ୍ ପ୍ରୁଫ୍। ସମସ୍ତେ ମାନେ ମେକଅପ୍ ଆର୍ଟିଷ୍ଟ କହୁଥିଲେ, ସେଥିପାଇଁ ମୁଁ ଏଇଟା ମଗେଇଛି। ଆଉ ବହୁତ ହି ଭଲ କୁଆଡ଼େ ମୁଁ ଜାଣିନି, ବଟ୍ ୟୁଜ୍ କଲା ପରେ ଆପଣମାନଙ୍କୁ ଜଣାଇବି କି ଏଇଟା ବହୁତ ଭଲ କି ନାହିଁ। ଏଇଟା ଗୋଟେ ମଗେଇଛି ରିକୋର 10 ml ବାଲା ଗୋଟେ SOS ପ୍ରାଇମର୍, ଯେଉଁଟାକି ବହୁତ ଛୋଟ ଆସିଲା। ମୋ ମନ ଦୁଃଖ ହେଲା, ବଟ୍ ଇଟ୍ସ ଓକେ। 10 ml ରେ ଆପଣମାନଙ୍କୁ କେତେ ବି ମିଳିବ। ତ ସେଇଟା ହେଉଛି କଥା। ତାପରେ କ'ଣ ମଗେଇଛି ନା, ତାପରେ ଗୋଟେ ମଗେଇଛି ଗୋଟେ ସୁର ସ୍କିନ୍। ଏବେ ଗୋଟେ ନୂଆ ବାହାରିଛି ବ୍ରାଣ୍ଡ, ଯେଉଁଟାର ବହୁତ ହି ଭଲ ରିଭ୍ୟୁ ଅଛି, ସେଥିପାଇଁ ଏଇଟା ମଗେଇଛି। ଏଇଟା ହେଉଛି ଗୋଟେ ଟୋନ୍ ମିଷ୍ଟ, ତା ଟୋନର୍ଟା, ତା ସହିତ ଗୋଟେ ଫିକ୍ସିଂ ସ୍ପ୍ରେ, ସେଥିପାଇଁ ମଗେଇଛି। ତା କ୍ୱାଲିଟି ବହୁତ ହି ବଢ଼ିଆ, ତା ପ୍ୟାକେଜିଂ ଆହୁରି ସୁନ୍ଦର। ଭିତରୁ ଆପଣମାନଙ୍କୁ ମୁଁ ନିଜେ ଦେଖିଛି ଖୋଲିକିନା, ବହୁତ ହି ସୁନ୍ଦର, ଆଉ ବହୁତ ହି ପୁରା ମନ ଲାଖିଯିବ ସତରେ। ତ ତାପରେ ମୁଁ ମଗେଇଛି କ'ଣ ନା, ତାପରେ ମଗେଇଛି ଗୋଟେ PACର ଆଇବ୍ରୋ ପ୍ୟାଲେଟ୍, ଯେଉଁଟାକି ଆପଣ ଜାଣିଛନ୍ତି PACର ବ୍ରାଣ୍ଡ ହେଉଛି ଗୋଟେ ବହୁତ ଭଲ ବ୍ରାଣ୍ଡ। ସେଥିପାଇଁକା ତା'ର ଆଇବ୍ରୋ ପ୍ୟାଲେଟ୍ ସମସ୍ତଙ୍କ ଠାରୁ ମୁଁ ରିଭ୍ୟୁ ପାଇଛି। ଆଇବ୍ରୋ ପ୍ୟାଲେଟ୍ ଗୋଟେ ବହୁତ ହି ଭଲ, ସବୁଠୁ ରିଭ୍ୟୁ ମୁଁ ଦେଖି ହିଁ ମଗେଇଛି। ତ ସେଥିପାଇଁକା ଆଉ ଆର ପ୍ୟାକେଜିଂ ଓ ମାଇ ଗଡ଼୍, ପୁରା ରିଚ୍ ଭାଇବ୍ ଆସୁଥିଲା। ସେଥିପାଇଁକା ମୁଁ ମଗେଇଛି। ମୁଁ କହିଲି ନାଇଁ, ଦେଖାଯାଉ କ'ଣ ହେଉଛି। ତ ଦେଖିଲା ବେଳକୁ ବହୁତ ଭଲ ବି ଆସିଛି, ଆଉ ମୋତେ ବହୁତ ହି ହେଲ୍ପ କରିବ ମେକଅପ୍ କରିବାରେ। ତ ଏହାର ସେଇ 595 ଥିଲା ନା କେତେ ଟଙ୍କା ପଡ଼ିଛି, କାରଣ PACର ବ୍ରାଣ୍ଡ ତ ବହୁତ ଭଲ ନା, ଆମକୁ ବହୁତ କାମରେ ଆସିବ। ସେଥିପାଇଁକା ହିଁ ମୁଁ ଆକୁ ମଗେଇ ଦେଇଛି। ତ ତାପରେ କ'ଣ ମଗେଇଛି ଆପଣମାନଙ୍କୁ କହୁଛି।
ଖୋଜିବାକୁ ପଡ଼ୁଛି ଟିକେ, ଆଉ ତାକୁ ସାଙ୍ଗେ ସାଙ୍ଗେ ତାକୁ ରଖିବା ପାଇଁ ବି ମଧ୍ୟ ପଡ଼ୁଛି, କାରଣ ମୁଁ ଏକା ହିଁ ତାକୁ ରଖିନଥିଲି, ଆମେ ଭଉଣୀ ଦୁଇ ଜଣ ମିଶିକିନା ହିଁ ତାକୁ ସବୁ ରଖିଥିଲୁ। ସେଥିପାଇଁକା ହିଁ ମୋତେ ଟିକେ ଅସୁବିଧା ପଡ଼ୁଛି। ସେଥିପାଇଁ ମୁଁ ସାଙ୍ଗେ ସାଙ୍ଗେ ତାକୁ ମାନେ କରିକିନା ହିଁ ତାକୁ ରଖିଦେଉଛି ପଟପଟ। ତ ତାପରେ ମୁଁ ମଗେଇଛି କ'ଣ ଆପଣମାନଙ୍କୁ ଦେଖାଉଛି। ତ ତାପରେ ମୁଁ ମଗେଇଛି ଗୋଟେ ଫରେଭର୍ 52ର ଡେଲି ଫରେଭର୍ 52ର ଗୋଟେ କନସିଲର୍ 003 ସେଟ୍ ମଗେଇଛି। ଆଉ ଗୋଟେ ମଗେଇଛି, ଏଇଟା ହେଉଛି ରିକୋଡ଼ର SOS ଟ୍ରାନ୍ସଲୁସେଣ୍ଟ ପାଉଡ଼ର୍ ମଧ୍ୟ ମଗେଇଛି, ଯେଉଁଟାକି ନିହାତି ଦରକାର। ତ ତାପରେ ଆଉ କ'ଣ ମଗେଇଛି ଆପଣମାନଙ୍କୁ ଦେଖାଉଛି, ନିଜେ ଆଗେ ଦେଖୁଛି ତାପରେ ହିଁ ମଗାଉଛି। ତାପରେ ସବୁକିଛି ସମସ୍ତଙ୍କ ଠାରୁ ରିଭ୍ୟୁ ପାଇସାରିଲା ପରେ ଅର୍ଡ଼ର୍ କରିଛି ମୁଁ। ଆଉ ଏଇଟା ମଗେଇଛି ଗୋଟେ ଏରିଏଲ୍ ଗ୍ଲୋର ସେଇ ଫରେଭର୍ 52ର ହାଇଲାଇଟର୍, ଯେଉଁଟାକି ବହୁତ ବଢ଼ିଆ, ତା କ୍ୱାଲିଟି ଆହୁରି ମସ୍ତ, ତା ପ୍ୟାକେଜିଂ ଆପଣମାନେ ଦେଖିବେ ପୁରା ମାନେ ଫିଦା ହେଇଯିବେ କହିବାକୁ ଗଲେ। ଆଉ ତା'ର ପୁରା ରିଚ୍ ଭାଇବ୍ ଆସୁଛି। ଆପଣମାନଙ୍କୁ ଖୋଲିକି ଦେଖାଉଛି ସେ କେମିତି ଏତେ ସୁନ୍ଦର ନା, ମାନେ ମୁଁ କ'ଣ କହିବି, ମୁଁ ତ ମେକଅପ୍ ପ୍ରଡ଼କ୍ଟରେ ହିଁ ପାଗଳ ହେଇଯାଉଛି। ଆପଣମାନେ ଦେଖିପାରୁଥିବେ, ତାକୁ ମୁଁ ଖୋଲିକି ବି ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ଏତେ ସୁନ୍ଦର ପ୍ୟାକେଜିଂ ଆଉ ଏତେ ସୁନ୍ଦର ଦେଖା ବି ଯାଉଛି ସେ। ତ ଏଇଟା ବି ସେଇ ମୋତେ ଡେଲି ଫରେଭର୍, ମୁଁ ଆପଣମାନଙ୍କୁ ଦେଖେଇଦେବି କେତେ ଟଙ୍କା ମୋତେ। ତ ଏଇଟା ଆଇକନିକ୍ ଗୋଟେ ପ୍ୟାଡେଲ୍ ବ୍ରସ୍ ମୋତେ ମିଳିଥିଲା, ଯେଉଁଟାକି ପୁରା ଫ୍ରି ମିଳିଥିଲା। ମୁଁ ସେଥିପାଇଁ ବହୁତ ହାପି, ମୁଁ ଭାବିଲି ପୁରା ଫ୍ରି ମାନେ ଛୋଟଟା ଆସିବ, ବଟ୍ ବହୁତ ବଡ଼ ଆସିଛି, ସେଥିପାଇଁ ବହୁତ ହିଁ ମୁଁ ଖୁସି। ତାପରେ ଗୋଟେ ମିଳିଥିଲା ଆଇକନିକ୍ର ଯେଉଁଟା ବ୍ଲେଜ୍ର, ମୁଁ ଏଇଟା ଅର୍ଡ଼ର୍ କରିଥିଲି, ଯେଉଁଟା ଷ୍ଟ୍ରେଟନର୍ ସାଙ୍ଗରେ ଆସିଥିଲା କମ୍ବୋ ହେଇକିନା, ବୋଧେ